ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଓ ସାହିତ୍ୟକୁ ନେଇ ଅଶୋଭନୀୟ ମନ୍ତବ୍ୟ ଦେଇ ହରଡ଼ ଘଣାରେ ଅଭିନେତା ମନୋଜ ମିଶ୍ର ଅଭିନେତା ମନୋଜ ମିଶ୍ରଙ୍କ ବୟାନକୁ ଘୋର ନିନ୍ଦା କରିଛନ୍ତି ବାଲେଶ୍ୱର ଫକୀରମୋହନ ପ୍ରେମୀ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଫକୀରମୋହନଙ୍କର ଅବଦାନ ଅତୁଳନୀୟ ଥିବାବେଳେ ସେ ସମସ୍ତ ଓଡ଼ିଶାବାସୀଙ୍କର ପୂଜନୀୟ। ତାଙ୍କ ପ୍ରତି ବିଭିନ୍ନ ସମାଲୋଚନା ଏବଂ ମନ୍ତବ୍ୟକୁ ଘୋର ନିନ୍ଦା କରିବା ସହିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଫକୀରମୋହନ ପ୍ରେମୀ। ଫକୀରମୋହନ ସେନାପତିଙ୍କ ଗଳ୍ପକୁ କପି ପେଷ୍ଟ ଏବଂ ଲୋ କ୍ଷମା ଲୋ ରେବ ଭଳି ଶବ୍ଦକୁ ସମାଲୋଚନା କରିବା ଅନେକ ଫକୀରମୋହନ ପ୍ରେମୀଙ୍କ ସହ ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି। ମନୋଜ ମିଶ୍ର କ୍ଷମା ପ୍ରାର୍ଥନା ନକଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି। ମନୋଜ ମିଶ୍ର ଜଣେ ଅଭିନେତା, ମୁଁ ତାଙ୍କୁ ଯାତ୍ରାବାଲା ବୋଲି ମଧ୍ୟ କହିପାରେ। ସେ ସାହିତ୍ୟ ବିଷୟରେ ଏବଂ ଫକୀରମୋହନଙ୍କ ସାହିତ୍ୟ ବିଷୟରେ ତାଙ୍କର ଯେ ଧାରଣା କିଛି ଅଛି ତାଙ୍କ ବକ୍ତବ୍ୟରେ ମୁଁ ଜାଣିପାରୁନି। ସମ୍ପୂର୍ଣ୍ଣ ଅବାନ୍ତର କଥା ଗୁଡ଼ିଏ ସେ କହୁଛନ୍ତି, ଆଉ ସେଥିରେ ଗବେଷକମାନେ ମଧ୍ୟ ସ୍ତବ୍ଧ ଯେ ଏସବୁ କଥା ସେ କେଉଁଠୁ ଆଣିଲେ। ତେଣୁ ସିଏ ଯାହା ଯାହା କହିଛନ୍ତି ସିଏ ତାଙ୍କର ମନଗଢ଼ା କଥା, ତାଙ୍କର ଯେଉଁ TRP ବଢ଼େଇବା ପାଇଁ ସିଏ ସବୁ ଏମିତି କହିକିରି ଗୋଟେ ବିବାଦ ସୃଷ୍ଟି କରୁଛନ୍ତି। ପ୍ରକୃତରେ ଫକୀରମୋହନଙ୍କୁ ଯିଏ ପଢ଼ିଛି ବା ଜାଣିଛି ସିଏ ଜାଣିଛି ଯେ ଫକୀରମୋହନ କେତେ ଆଧୁନିକ ଥିଲେ। ସେ କପି ମାଷ୍ଟର କପି କ୍ୟାଟ୍ ଆଦୌ ନୁହନ୍ତି। ବଡ଼ ଦୁଃଖର ଏବଂ ଲଜ୍ଜାର କଥା, ସାହିତ୍ୟ ଭାଷାର ଜନକ ଫକୀରମୋହନଙ୍କୁ ମନୋଜ ବାବୁ ଏଭଳି କହିବା ଜଣେ କଳାର ଲୋକ ହେଇକି ବହୁତ ଲଜ୍ଜାର କଥା। ରାଣ୍ଡିପୁଅ ଅନ୍ତାକୁ ସେ ବିଶ୍ଳେଷଣ କରିନାହାନ୍ତି, ସେ ପଢ଼ିନାହାନ୍ତି, କାରଣ ରାଣ୍ଡିପୁଅ ଅନ୍ତାକୁ ଅନନ୍ତାକୁ ଅନକମନରୁ କମନ କରିବାର ଲେଖନୀର ବାହାଦୁରୀ ଦେଖାଇ ଦେଇଛନ୍ତି ଫକୀରମୋହନ ସେନାପତି। ସେ ତତ୍କାଳୀନ ସମୟରେ ଆମର ଯାହା ସବୁ ଥିଲା ସେ ଭାଷାକୁ ପ୍ରାଞ୍ଜଳ ଭାବରେ ଲେଖିକି ସେ ଯେ ଗୋଟେ ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି ତାକୁ ଆମ ଭଳି ମନୋଜ ବାବୁଙ୍କ ଭଳି ମୂର୍ଖ ଲୋକମାନେ ବୁଝୁଛନ୍ତି, କିନ୍ତୁ ପ୍ରକୃତରେ ଯେ ଫକୀରମୋହନଙ୍କୁ ବୁଝିଛନ୍ତି ତେଣୁ ସେମାନେ କେବେ ଏପରି ଲଜ୍ଜାକର ମନ୍ତବ୍ୟ ଦେବେ ନାହିଁ। ଏଗୁଡ଼ା ବିଶେଷ ମୁଁ ମର୍ମାହତ ହେଇଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।